ଜନକପୁରୀରେ ଜାନକୀ ଠାକୁରାଣୀଙ୍କ ପାଇଁ ଧନୁଯଜ୍ଞର ଆୟୋଜନ। ହଠାତ୍ ଦେଖାଗଲା ଗୋଟେ ଆଶ୍ରମ ଉଜୁଡ଼ି ଯାଇଛି। ବିଚିତ୍ର ବର୍ଣ୍ଣ ଆଶ୍ରମ ଉଜୁଡ଼ିକିରି ଧ୍ୱଂସସ୍ତୂପ ହେଇଯାଇଛି। ବିଶ୍ୱାମିତ୍ରଙ୍କୁ ପଚାରିଲେ, "ଗୁରୁଦେବ, ଇଏ ଆଶ୍ରମ କଣ?" ନା, ଇଏ ଗୌତମ ଋଷିଙ୍କ ଆଶ୍ରମ। ଗୌତମ ନାରୀ ଶାପ ବଶ ଧରି ଉପଲ ଦେହ ଧରି ଧୀର, ଚରଣ ସରୋଜ ରଜ ଚାହସି କୃପା କରହୁ ରଘୁବୀର। ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବିଶ୍ୱାମିତ୍ର ବତେଇ ଦେଲେ, କହିଲେ, "ଏଇ ଯୋଉ ପଥର ଖଣ୍ଡକ ଦେଖୁନ, ବଡ ପଥର, ଇଏ ଜଣେ ନାରୀ। ଇଏ ଗୌତମଙ୍କ ନାରୀ, ଗୌତମଙ୍କ ସ୍ତ୍ରୀ। ଇଏ ପଥର ହେଇଯାଇଛନ୍ତି ତାଙ୍କ ସ୍ୱାମୀଙ୍କର ଅଭିଶାପ ପାଇକିରି।" କାହିଁକି ତାଙ୍କ ସ୍ୱାମୀ ଅଭିଶାପ ଦେଲେ, କଣ ଦେଲେ, ସେ ବହୁତ ବଢିଆ କଥା। ସିଆଡ଼ିକି ସିଆଡ଼ିକି ପଛରେ ଯିବା। ଆପଣଙ୍କର ମନ ହେଲେ ସମ୍ପୂର୍ଣ୍ଣ ରାମାୟଣର କାର୍ଯ୍ୟକ୍ରମ ଏ ଅଧମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସୁଛି ସନ୍ଧ୍ୟା 7:30। ଦେଖିବେ ନିଶ୍ଚୟ। ଗୋଟେ ଜୋରଦାର କରତାଳି ହଉ, ହେଁ? ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଚରଣ ସରୋଜ ରଜ ଚାହସି କୃପା କରହୁ ରଘୁବୀର। ଭଗବାନ କୃପା କରିଦେଲେ। ପାଦର ଧୂଳି ଟିକେ ପଡିଗଲା, ସେ ନାରୀ ହେଇଗଲା। ବର୍ତ୍ତମାନ ଭଗବାନ ବନବାସରେ ଯିବେ, ଗଙ୍ଗା ପାର ହେଲେ। କେଉଟ ବାପୁଡା ବହିଛି ଜଗିକିରି ଗଙ୍ଗା ନଦୀର ଘାଟ ହେଲା। ପ୍ରଭୁ ସେଠି ମାୟା କଲ, ପଥରଟା ନାରୀ ହେଇଗଲା। ଏଠି ମାୟା କରିବ, ଡଙ୍ଗାଟା ନାରୀ ହେଇଯିବ। ଘରେ ଗୋଟେ ନାରୀ ଅଛି, ଆଉ ଗୋଟେ ନାରୀ ନେଇକି ଗଲେ ସେ କହିବ, ଇଏ ଡଙ୍ଗା ବିକି ଦେଇକିରି ଆଉ ଗୋଟେ ବାହା ହେଇ ଘରକୁ ଆଣିକି ଆଇଛି। ଯୋଗୁଣି ଖିଆ କହି ମତେ ପିଟିବ। ମୋ ଅବସ୍ଥା କଣ ହବ? ମୁଁ କେମିତି କାହାକୁ ପୋଷିବି ଯୋଡ଼ାଏ ଯୋଡ଼ାଏ ସ୍ତ୍ରୀଙ୍କୁ? ଭଗବାନ କହିଲେ, "ତାହେଲେ କଣ ଚାହୁଁଛ?" ନା, ବସାଇ ନଦେବି ନାବ ନ ଧୋଇ ପାଦ। ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମୟ ଏତେ ନାହିଁ, ଛିଣ୍ଡେଇକିରି ମତ କହିଦେଲେ। ତାହେଲେ ପାଦଟାକୁ ନ ଧୋଇଲା ପର୍ଯ୍ୟନ୍ତ ଏ ଡଙ୍ଗାରେ ବସେଇବି ନାହିଁ। ମାୟା କଣ, ଭାବ କଣ? ନା, ମହାପ୍ରଭୁ, ଆପଣ ମାୟାଧର ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଦ ଧୋଇକିରି ପାଣି ଟିକେ ପାଇବା ସୌଭାଗ୍ୟ କାହାକୁ ଜୁଟିନି। ଭଗବାନ ଆଁ କରି ଅନେଇଲେ, କହିଲେ, "ଜୁଟିନି ମାନେ?" ନା, ପ୍ରଭୁ ଯେତେବେଳେ ବାମନ ରୂପ ଆପଣ ହେଲେ, ତ୍ରିବିକ୍ରମ ରୂପ, ନାହିରୁ ଗୋଟାଏ ପାଦ କାଢିଲେ, କମଣ୍ଡଳୁରେ ଗଙ୍ଗାଙ୍କୁ ପୁରେଇ ବ୍ରହ୍ମା ଧାଇଲେ, ପାଦ ଧୋଇବେ ବୋଲି ଢାଳିଦେଲେ, ଗଙ୍ଗା ଅଣ୍ଟିଲେ ନେଇ ପାଦକୁ। ତାଙ୍କ ବାମ ପାଦର ସେ କାଣି ଆଙ୍ଗୁଠିରେ ନୁଚିକିରି ଗଙ୍ଗା ରହିଗଲେ। ଗଙ୍ଗା ଭାବୁଥିଲେ ମୁଁ ସବୁ ଧୋଇ ପକେଇବି। ଆଚ୍ଛା, ତଳେ ଶିବ କୈଳାସରେ ଆଞ୍ଜୁଳା କରିକି ବଇଛନ୍ତି। ପାଦଟା ଧୁଆ ହେଲେ ଯାହା ଟିକେ ପଡିବ ସେ ପାଇଦେବେ। ଚରଣାମୃତ ଫୁସ୍, ଗଙ୍ଗା ତ ଲୁଚିଗଲେ, ଆଉ କୋଉଠି ହବ? ତେଣୁ କବି ସମ୍ରାଟ ଲେଖିଲେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। 2 ମିନିଟ୍ ହେଇଗଲାଣି। ବିଜ୍ଞାନୀ କୈବର୍ତ୍ତ ଧୋଇଲା। କେଡେ କଥା ହେଲା! ଆଜି କୈବର୍ତ୍ତ ଜିଦି କରି ମାୟାଧରଙ୍କ ମାୟା ଆଗରେ ମାୟାଧରଙ୍କୁ ବାଧ୍ୟ କରେଇ ଦେଲା ନିଜ ପ୍ରେମରେ, ନିଜ ଭକ୍ତିରେ, ପ୍ରଭୁ, ପାଦ ଟିକେ ଧୋଇଦେବାର ସୁଯୋଗ ଦବ, ଚରଣାମୃତ ଟିକେ ପାଇବି, କେହି ପାଇନାହାନ୍ତି ଆଜି ଯାଏ। ଆପଣଙ୍କୁ ଡଙ୍ଗାରେ ବସେଇ ପାର କରେଇ ଦେବି। कभी कभी भगवान को भी भक्तों से काम पड़े, जाना था गंगा पार, प्रभु केवट के नाव चढ़े। ଚାଲନ୍ତୁ ଯିବା, ଯିଏ ସମସ୍ତଙ୍କୁ ଭବସାଗରରୁ ପାରି କରାନ୍ତି।